ମହିଳାଙ୍କୁ ଦୁଷ୍କର୍ମ ଘଟଣାରେ ଅଭିଯୁକ୍ତକୁ 7 ବର୍ଷ ଜେଲ୍ ଦଣ୍ଡାଦେଶର ନିର୍ଦ୍ଦେଶ। କଟକ ଜିଲ୍ଲା ଦୋରା ଜଜ୍ କୋର୍ଟ ଦେଲେ ଏହି ନିର୍ଦ୍ଦେଶ। ଅଭିଯୁକ୍ତ ଦିଲୀପ ନାଥକୁ ଏହି ଦଣ୍ଡାଦେଶ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏହା ସହିତ 10,000 ଟଙ୍କାର ଜରିମାନା ଦେବା ପାଇଁ ନିର୍ଦ୍ଦେଶ। 16 ସେପ୍ଟେମ୍ବର 2016 କଟକ ଜିଲ୍ଲା ମହାଙ୍ଗା ଥାନା ଅଞ୍ଚଳରେ ଘଟିଥିଲା ଏହି ଘଟଣା। ଘରେ କେହି ନଥିବା ବେଳେ ଅଭିଯୁକ୍ତ ଜଣକ ଘରେ ପଶି କରିଥିଲା ଦୁଷ୍କର୍ମ। ଥାନାରେ ଏତିଲା ପରେ ମହାଙ୍ଗା ଥାନା ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ତେବେ କୋର୍ଟ 10 ଜଣ ସାକ୍ଷୀ ଓ 12ଟି ଡକୁମେଣ୍ଟ ଆଧାରରେ ଏହି ଦଣ୍ଡାଦେଶ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। 16/9/2016 ଏହି ଘଟଣା ଘଟିଥିଲା। ତାଙ୍କର ଦେହ ଖରାପ ଯୋଗୁଁ ତାଙ୍କର ସ୍ୱାମୀ ବହୁତ କଷ୍ଟରେ ଔଷଧ ଯୋଗାଡ଼ କରି ତାଙ୍କୁ ଦେଇଥାନ୍ତି ଏବଂ ସେ ଔଷଧ ଖାଇ ପ୍ରାୟ ସମୟ ଘରେ ଶୋଇ ରହିଥାନ୍ତି। ଯେଉଁ ମୁଦାଲା ଦିଲୀପ ନାଥ, ଯିଏକି ସେହି ଗାଁର, ସେ ତାଙ୍କ ଘର ଭିତରେ ପଶିଲେ ଏବଂ ତାଙ୍କୁ ଦର୍ଶନ କଲେ। ମାନନୀୟ ଜିଲ୍ଲା ଦୌରା ଜଜ୍ ଯେଉଁ ଅନ୍ୟ 10 ଜଣ ସାକ୍ଷୀଙ୍କର ବୟାନକୁ ଭିତ୍ତି କରି ଏବଂ କିଛି ଡକ୍ୟୁମେଣ୍ଟାରୀ ଏଭିଡେନ୍ସରକୁ ଆଧାର କରି ମୁଦାଲାକୁ 376 IPC ଯେଉଁଟା ରେପ୍ ପାଇଁ 7 ବର୍ଷ ଦଣ୍ଡ ଏବଂ 10,000 ଟଙ୍କା ଜରିମାନା କରିଛନ୍ତି।